ଆଜି ଅପରାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଲୋକାର୍ପଣ ଉତ୍ସବ ନିମିତ୍ତ ନିମନ୍ତ୍ରଣ ପତ୍ର ଶ୍ରୀ ଜଗନ୍ନାଥଙ୍କ ସେବାୟତ ଶ୍ରୀ ନାରାୟଣ ମହାପାତ୍ର ଏବଂ ନରସିଂହ ମହାପାତ୍ର ଓ ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତି ନୋଡାଲ ଅଫିସର ଶ୍ରୀ ସମ୍ବିତ ଆଚାର୍ଯ୍ୟଙ୍କୁ ନେଇ ଗଠିତ ପ୍ରତିନିଧି ମଣ୍ଡଳୀଙ୍କ ଦ୍ୱାରା ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ଜାନୁଆରୀ 17 2024ରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଲଳିତ ମୋହନ ବେହେରା ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ସଦର ଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ, କାମାକ୍ଷାନଗର ଜିଲ୍ଲାପାଳ ଶ୍ରୀ ନାରାୟଣ ଚନ୍ଦ୍ର ନାୟକ, ଏସ୍ଡିପିଓ ଶ୍ରୀ ବିଭୂତି ଭୂଷଣ ମହାପାତ୍ର, ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଶତପଥୀ, ଜିଲ୍ଲା ସଂସ୍କୃତି ସଂଘ ସଭାପତି ଶ୍ରୀ ଅବନୀ କୁମାର ମିଶ୍ର, ଜିଲ୍ଲାର ମନ୍ଦିରମାନଙ୍କର ପ୍ରତିନିଧିଗଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଜିଲ୍ଲା ପ୍ରଶାସନ ଓ ଅଧିକାରୀଗଣ ଉପସ୍ଥିତ ରହିଥିଲେ। ଶ୍ରୀଜଗନ୍ନାଥ ମନ୍ଦିରରୁ ଆସିଥିବା ମହାନୁଭବ ସେବାୟତମାନେ ଓ ମନ୍ଦିର ପ୍ରଶାସନ ତରଫରୁ ଶ୍ରୀଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ପାଇଁ ଜିଲ୍ଲାକୁ ନିମନ୍ତ୍ରଣ କରିବାକୁ ଆସିଥିବା ବଳରାମ କ୍ଷେତ୍ରକୁ ମୁଁ ସମସ୍ତ ବଳରାମ କ୍ଷେତ୍ରର ସମସ୍ତଙ୍କ ତରଫରୁ, ଢେଙ୍କାନାଳବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଯେ ଆମେ ଶ୍ରୀକ୍ଷେତ୍ରରେ ଏ ମହାନ ପରମ୍ପରାରେ ଯୋଗ ଦେବାର ସୁଯୋଗ ପାଉଛୁ ବା ନିମନ୍ତ୍ରଣ ପାଉଛୁ। ଏଥିପାଇଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଢେଙ୍କାନାଳରୁ ଶୁଭମ ପାଣିଗ୍ରାହୀଙ୍କ report, today fast news Odisha.